ଅଛନ୍ତି, ସେମାନେ ସମସ୍ତେ ଶିକ୍ଷା ଜ୍ଞାନ ଶିକ୍ଷା କରି ସତ୍ୟ ଧର୍ମ ଅନ୍ୟାୟର ଆଶ୍ରୟରେ ଜୀବନ ଅତିବାହିତ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଦିବ୍ୟାଙ୍ଗ ସଂସଙ୍ଗର ସମସ୍ତ ଶିଷ୍ୟ ଶିଷ୍ୟା ଜିଲ୍ଲାବାସୀ ଭାଇ ଭଉଣୀମାନଙ୍କ ଆନ୍ତରିକ ଇଚ୍ଛା ହେଲା ସଦଗୁରୁଦେବଙ୍କ ଜନ୍ମସ୍ଥଳୀ କୁଡ଼ିଆବନ୍ଧ ଗ୍ରାମରେ ଏକ ଭବ୍ୟ ସ୍ମାରକ ନିର୍ମାଣ ହେଉ। ଏଠାରେ ଉଲ୍ଲେଖ କରୁଛି ଯେ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଶିଷ୍ୟ ଶିଷ୍ୟା ଭଗବତ ପ୍ରେମୀ ଭାଇ ଭଉଣୀ ଗୁଡ଼ିଆବନ୍ଧ ଗ୍ରାମରେ ଅବସ୍ଥିତ ଗୁରୁଙ୍କର ପୁଣ୍ୟ ଆବିର୍ଭାବସ୍ଥଳୀ ପରିଦର୍ଶନରେ ଆସୁଛନ୍ତି। ଏହି ପୁଣ୍ୟ ମାଟିରେ ସଦଗୁରୁଦେବଙ୍କ ଆବିର୍ଭାବ ରାୟଗଡ଼ା ଜିଲ୍ଲା ଓଡ଼ିଶା ରାଜ୍ୟ ତଥା ଭାରତ ବର୍ଷ ନିମନ୍ତେ ଗର୍ବ ଗୌରବର ବିଷୟ। ଉଲ୍ଲେଖଯୋଗ୍ୟ ଯେ ଦିବ୍ୟଦର୍ଶନ ସଂଘର ପ୍ରକାଶିତ ତଥ୍ୟ ସତା ସତ୍ୟ ସନାତନ ନିୟମ ସମ୍ବଳିତ 40ରୁ ଉର୍ଦ୍ଧ୍ୱ ବହି ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ଏଥିସହିତ ସଂଘର ତ୍ରୈମାସିକ ପତ୍ରିକା ଐଶ୍ୱର୍ଯ୍ୟ ନିୟମିତ ପ୍ରକାଶ ପାଉଛି। ଏହିସବୁ ଦିବ୍ୟ ଭାବ ସମ୍ବଳିତ ବହି ତେଲୁଗୁ ହିନ୍ଦୀ ଭାଷାରେ ମଧ୍ୟ ପ୍ରକାଶ ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସଦଗୁରୁଦେବଙ୍କ ଦର୍ଶନ ଅମୃତ ଭାବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସଦଗୁରୁଦେବଙ୍କ ଦର୍ଶନ ଅମୃତ ଭାବବାଣୀ ସମ୍ବଳିତ 4ଟି ଇଂରାଜୀ ବହି ବର୍ତ୍ତମାନ ବିଶ୍ୱ ଦରବାରରେ ଉପଲବ୍ଧ ଓ ବିଦେଶରେ ମଧ୍ୟ ବିଶେଷ ଆଦୃତ ଲାଭ କରୁଛି। ସେଗୁଡ଼ିକ ହେଲା ଦି ଫିଲୋସଫି ଡିଭାଇନ୍, ଦି ଡିମାଣ୍ଡ ଦି ଡାଇମଣ୍ଡ ଇନ୍ ଦ ହିଲ୍ସ, ଟ୍ରୁଥ୍ ନଲେଜ୍ ବ୍ଲିସ୍, ଇଗ୍ନୋରାନ୍ସ ଇଜ୍ ଇନ୍ ସଫରିଂ, ଏମିତି 4ଟା ବହି। ଉପରୋକ୍ତ ଇଂରାଜୀ ବହିଗୁଡ଼ିକ ଆମାଜନ୍, ଫ୍ଲିପକାର୍ଟ, ଦ ନେସନ୍ ପ୍ରେସ୍ .com ମାଧ୍ୟମରେ ଉପଲବ୍ଧ। ସଙ୍ଗରେ ଏକ ନିଜସ୍ୱ ୱେବସାଇଟ୍ ମଧ୍ୟ ଅଛି, ଦ ଫିଲୋସଫି ଡିଭାଇନ୍ .com ରହିଛି। ସଂକ୍ଷେପରେ କହିବାକୁ ଗଲେ ଦିବ୍ୟଦର୍ଶନ ବର୍ତ୍ତମାନ ସମାଜରେ ଆଧ୍ୟାତ୍ମିକ ଚେତନାରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରିଛି। ଓଡ଼ିଶା ରାଜ୍ୟର ଉଦ୍ୟମିତ ଏହି ମହାନ ସଦଗୁରୁଦେବଙ୍କ ଏକ ସ୍ମାରକ ପୀଠ ଗୁଡ଼ିଆବନ୍ଧ ଗ୍ରାମରେ ନିର୍ମାଣ କରିବା ଆମର ଉଦ୍ୟମ କରିଛୁ। ଏହା ଭବିଷ୍ୟତରେ ନିଶ୍ଚିତ ରୂପେ ବିଶ୍ୱରେ ଏକ ପ୍ରଖ୍ୟାତ ପର୍ଯ୍ୟଟନସ୍ଥଳୀ ହୋଇପାରିବ। ଏହି ସ୍ମାରକ ପୀଠ ନିର୍ମାଣ ନିମନ୍ତେ ଆବଶ୍ୟକ ଜମି ସଂଘ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି। ଆମ ଗରିବ ଭାଇ ଭଉଣୀମାନେ ଆର୍ଥିକ ଦାନ ସହିତ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଅତିକମ୍ରେ 5 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କଲେ ସମାଜର ଅଶେଷ କଲ୍ୟାଣ ହୋଇପାରିବ। ଏହି ପ୍ରସଙ୍ଗରେ ଆମେ ପୂର୍ବରୁ ଓଡ଼ିଶା ରାଜ୍ୟର ମାନନୀୟ 5T ସଚିବଙ୍କ ସଂଘ ତରଫରୁ ଲିଖିତ ଆବେଦନ କରିଅଛୁ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରେ ଥିବା ଦିବ୍ୟଦର୍ଶନ ସଂଘର ବିଭିନ୍ନ ଆଶ୍ରମ ଜ୍ଞାନମନ୍ଦିର ମାନଙ୍କରେ ଏକ ସଂକ୍ଷିପ୍ତ ତାଲିକା ଏବଂ ବିଭିନ୍ନ ବ୍ଲକ ଅନ୍ତର୍ଗତ ଶିଷ୍ୟ ଶିଷ୍ୟା ଥିବା ଗ୍ରାମଗୁଡ଼ିକର ତାଲିକା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛୁ। ଏହାର ସତ୍ୟାସତ୍ୟ ସରକାର ସ୍ତର ଅନୁଧ୍ୟାନ କରିବା ଅନୁରୋଧ। ଏହି ସ୍ମାରକୀ ପୀଠ ନିର୍ମାଣ ନିମନ୍ତେ ସରକାର ଅର୍ଥ ଅନୁଦାନ ଏକ ମହାନ ଐତିହାସିକ କୀର୍ତ୍ତି ହୋଇପାରିବ। ଆପଣ ଏହାର ଗୁରୁତ୍ୱକୁ ହୃଦୟଙ୍ଗମ କରି ଆର୍ଥିକ ସହାୟତା ମଞ୍ଜୁର କଲେ ରାଜ୍ୟ ସରକାର କୀର୍ତ୍ତି ଚିରଧନ ପାଇଁ ଜରୁରୀମାନ ଓ ଅମ୍ଳାନ ହୋଇ ରହିବ। ଏହାର ଏତିକି ଆମେ ଦେଖିଛୁ। ଏହାର ଏକ ପିତା ନକଲ ମାନ୍ୟବର ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ସଚିବ 5T ଅଧ୍ୟକ୍ଷ ମୋ ଓଡ଼ିଶା କ୍ୟାବିନେଟ୍, ମାନ୍ୟବର ଶ୍ରୀଯୁକ୍ତ ଜଗନ୍ନାଥ ସରକାର, ମନ୍ତ୍ରୀ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ ପଛୁଆ ବର୍ଗ, ଉନ୍ନୟନ ବିଭାଗ ଏବଂ ଆଇନ ବିଭାଗ, ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ମନ୍ତ୍ରୀ ସଂସ୍କୃତ ପର୍ଯ୍ୟଟନ ବିଭାଗ, ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ଦାସ ଅଧ୍ୟକ୍ଷ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡ ଓଡ଼ିଶା, ମାନ୍ୟବର ଶ୍ରୀ ଜୟନ ଭାସ୍କର ଉପସଭାପତି ରାଜ୍ୟ ବିଜୁ ଜନତା ଦଳ ଓଡ଼ିଶା ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ, ମାନ୍ୟବର ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ବିଧାୟକ ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ମାନ୍ୟବର ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ବିଧାୟକ ଗୁଣପୁର ନିର୍ବାଚନ ମଣ୍ଡଳୀ, ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଝୀ ଅଧ୍ୟକ୍ଷ ରାଜ୍ୟ ଆଦିବାସୀ ବିକାଶ ପରିଷଦ, ଶ୍ରୀମତୀ ଅନୁସୟା ମାଝୀ ଅଧ୍ୟକ୍ଷା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ା, ସୁଶ୍ରୀ ସରସ୍ୱତୀ ମାଝୀ ଅଧ୍ୟକ୍ଷା ଜିଲ୍ଲା ପରିଷଦ ରାୟଗଡ଼ା। ଏଇଟା ଆମର ଚିଠିଟା ଆମେ ପ୍ରସ୍ତୁତ କରିଛୁ। ଆଉ ରାୟଗଡ଼ା ଜିଲ୍ଲାରେ ନିମ୍ନଲିଖିତ ଗ୍ରାମମାନଙ୍କ ଦିବ୍ୟଦର୍ଶନ ସଂଘରେ ଆଶ୍ରମ ସବୁ ରହିଛି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ କେବଳ ରାୟଗଡ଼ା ଜିଲ୍ଲା ବିସ୍ତାର 48ଟା ଇଏରେ ଆମର ଦିବ୍ୟଦର୍ଶନ, ଯେମିତିକି ଆମର ରାଡୁ ଗୁଡ଼ିଆ ଆଶ୍ରମ ତାଲିକା, ଆଉ ଏଇଟା ଆମେ ପ୍ରସ୍ତୁତ କରାଯାଇଛି।